ଖରା ବର୍ଷର ଦାଉ ସଇଲେ ତମେ କଣ କରିବ? ଛତା ଛତା ଧରିକି ଯିବ। ଆଖିରେ କଣ କରିବ? ଦେଖିବ। ଆଚ୍ଛା କହିଲ କାନରେ କଣ କରୁଛ? ସବୁ ଶୁଣି ପାରୁଛ? ଶୁଣି ପାରୁଛ? ଆଚ୍ଛା ପାଟି ସାହାଯ୍ୟରେ ତମେ କଣ କରୁଛ? ଦାନ୍ତ ସାହାଯ୍ୟରେ କଣ କରୁଛ? ଦେଇପାରୁଛ। ନାକ ସାହାଯ୍ୟରେ କଣ କରୁଛ? କଣ କରୁଛ? ନିଶ୍ୱାସ ପ୍ରଶ୍ୱାସ। ଆଚ୍ଛା କହିଲେ ଦେଖି ସମସ୍ତେ ପାଣି ନ ପିଇଲେ କଣ ହବ? ପାଣି ନ ପିଇଲେ କଣ ହବ? ଖାଦ୍ୟ ଆମର ହଜମ ହେବନି। ହଜମ ନହେଲେ କଣ ହବ? ପେଟ କାଟିବ। ଆଉ ବାନ୍ତି ହବ। ଝାଡ଼ା ହବ। ରୋଗ ହବ। ପାଣିକୁ ସବୁବେଳେ ସିଝାଇକି ତାକୁ ଛାଣିକି ପାଣି ଆମେ ପିଇବା। ପିଇବା ସମସ୍ତେ ସିଝା ପାଣି। କୋଉମାନେ ପାଣି ଛାଣିକି ସିଝାଇକି ଘରେ ରଖାହଉଛି କାଢ ଦେଖି ହାତ ଦେଖିଲ। ଭେରି ଗୁଡ୍। ତାଳି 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 ତାଳି। ପିଲାମାନେ ତମେ ସବୁ ଘରେ କଥା ମାନୁଛ? ସମସ୍ତେ ଦେଖି ଦାନ୍ତ ଦେଖେଇଲେ ସମସ୍ତେ କେମିତି ବ୍ରଶ କରିକି ସବୁ ଦାନ୍ତ ସଫା କରୁଛନ୍ତି ନାଇଁ ଦେଖିଆ ଜଲଦି। ଦାନ୍ତ ଦେଖେଇଲ। ଦାନ୍ତ ଦେଖି ଦାନ୍ତ ଦେଖେଇଲ। କଣ ଟିକେ ଦାନ୍ତ ଦାନ୍ତ ଭାଙ୍ଗି ଯାଇଛି। ସମସ୍ତେ ଦେଖି ହଁ ଦାନ୍ତ ପରିଷ୍କାର ଅଛି ସମସ୍ତଙ୍କର। ନଖ ଦେଖେଇଲ ନଖ। ଭେରି